ଆଜି ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ବାୟୁସେନାର ସୂର୍ଯ୍ୟ କିରଣ ସୋ ଦୁଇଟି ପର୍ଯ୍ୟାୟରେ ଦମ୍ ଦେଖାଇବେ ବାୟୁବୀର ଉପସ୍ଥିତ ରହିବେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ହାଇକୋର୍ଟ ମୁଖ୍ୟ ବିଚାରପତି ଗତକାଲି ହୋଇଥିଲା ରିହର୍ସଲ ଛୋଟ ପିଲାର ଗୁହାରି ଶୁଣିଲେ ରେଳ ମନ୍ତ୍ରୀ ପୁରୀ ବୀରପ୍ରତାପପୁର ଗାଁର ଲେଭେଲ କ୍ରସିଂ ସମସ୍ୟା ମନ୍ତ୍ରୀଙ୍କୁ କହିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ର ତୁରନ୍ତ ସମାଧାନ ପାଇଁ ଖୋର୍ଦ୍ଧା ଡିଭିଜନ ଜିଏମ୍ଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ଏଥିସହ ଓଡ଼ିଶାରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରାଯିବ ବୋଲି ଦେଲେ ସୂଚନା ବଦଳିବ ଭାଗ୍ୟ ପାଉଣା ପାଇବେ ଶ୍ରମିକ କଟକ ଚୌଦ୍ୱାରେ ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଦେବେ 115 କୋଟି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାସକ ଭିତରେ ଜମା ହେବ ଅର୍ଥ ଟେକ୍ ଓଭର ପାଇଁ ଆବେଦନକାରୀ ଓକିଲଙ୍କ ଅପିଲ ସ୍ଥାନୀୟ ବିଧାୟକ କହିଲେ ଇଣ୍ଟିଗ୍ରେଟ୍ ଟେକ୍ସଟାଇଲ୍ ପାର୍କ ପାଇଁ କରାଯିବ ଅନୁରୋଧ ଏସୀୟ ସମ୍ମିଳନୀରେ ଯୋଗ ଦେବାକୁ ଉଜ୍ବେକିସ୍ତାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲେ ଉଜ୍ବେକିସ୍ତାନ ପିଏମ୍ ଅବଦୁଲ୍ଲା ଆରିପୋଭ 2020 ସୀମା ବିବାଦ ପରେ ଚୀନ୍ ରାଷ୍ଟ୍ରପତିଙ୍କ ସହ ହେବ ମୁହାଁମୁହିଁ କିନ୍ତୁ ହେବନି 1-to-1 ପୁଟିନ୍ଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା ଅପେକ୍ଷାର ହେବ ଅନ୍ତ 70 ବର୍ଷ ପରେ ଭାରତରେ ଗର୍ଜିବ ଚିତା ସ୍ୱତନ୍ତ୍ର ବିମାନରେ ନାମିବିଆରୁ ଆସିବେ 8 ଚିତା ବାଘ ମଧ୍ୟପ୍ରଦେଶ ପୁନଃ ଅଭୟାରଣ୍ୟରେ ଚିତା ରଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କାଲି ପିଏମ୍ ମୋଦିଙ୍କ ଜନ୍ମଦିନରେ ଅଭୟାରଣ୍ୟରେ ଛଡ଼ାଯିବ ଚିତା ଏବଂ ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା ସିବିଆଇ ତଦନ୍ତ ଦାବିରେ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟରେ ଅନଶନରେ ବସିଲେ ପିହୁର ଅମା କହିଲେ ସିବିଆଇ ତଦନ୍ତ ନହେଲେ ମିଳୁ ଇଚ୍ଛା ମୃତ୍ୟୁ ଅନୁମତି ସେପଟେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଲେ କମିଶନ ଅଧ୍ୟକ୍ଷା